ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ୍ ଉତ୍ତର ଭାରତ ସମେତ ଦେଶରେ ଅନେକ ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି ପ୍ରସାରଣ ଭିତ୍ତିଭୂମି ନେଟୱାର୍କ ବିକାଶ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ଜୟପୁରରେ ଚିହ୍ନଟ ହେଲା ଆମେରିକୀୟ ଭାରିଏଣ୍ଟ ଓମିକ୍ରନ୍ ଏକ୍ସ ଡବଲ୍ ବି ୱାନ୍ ପଏଣ୍ଟ ଫାଇଭ୍ ଆଲର୍ଟ ମୋଡ଼୍ରେ ସ୍ୱାସ୍ଥ୍ୟ ବିଭାଗ ଭାରତରେ ଆରମ୍ଭ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଛଅ ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି କ୍ୟାବିନେଟ୍ର ନିଷ୍ପତ୍ତି ଆମ୍ ଆଦ୍ମୀ ପାର୍ଟି ଗୁଜୁରାଟ ରାଜ୍ୟ ସଭାପତି ଗୋପାଲ ଇଟାଲିଆଙ୍କୁ ଜାତୀୟ ଯୁଗ୍ମ ସଚିବ ଏବଂ ମହାରାଷ୍ଟ୍ରର ଏ ପି ସହପ୍ରଭାରୀ କରାଯାଇଛି ୟୁପିରେ ପୌର ନିର୍ବାଚନ ଓ ବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟର ଆଶ୍ୱସ୍ତି ମିଳିଛି ଆୟକର ଛାଡ଼ର ନୂଆ ନିୟମ ଆୟକର ସୀମା ଛାଡ଼ ଦୁଇ ଦଶମିକ ପାଞ୍ଚ ଲକ୍ଷ ଟଙ୍କାରୁ ପାଞ୍ଚ ଲକ୍ଷ ଟଙ୍କାକୁ ବଢ଼ିପାରେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ କାମ୍ୟା ପଞ୍ଜାବୀ ଶ୍ଵାସକ୍ରିୟା ସଂକ୍ରମଣ ଚିକିତ୍ସା ପାଇଁ ସୋନିଆ ଗାନ୍ଧି ଦିଲ୍ଲୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଚାକିରି ହରାଇବେ ଲକ୍ଷ ଲକ୍ଷ ଲୋକ ନୂଆବର୍ଷରେ ଆରମ୍ଭରୁ ଆସିଲା ଖରାପ ଖବର ରିପୋର୍ଟ ଦେଶରେ ବଢ଼ୁଛି ବେକାରୀ ଖଣ୍ଡନ କଲେ ସରକାର ଜାନୁଆରୀ ସତେଇଶରେ ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣ ସ୍ୱଦେଶୀ ଫେରିବାକୁ ପ୍ରସ୍ତୁତ ହେଉଛି ଫୋନ୍ପେ ଭାରତକୁ ଭରଣା କରିବ ଆଠ ହଜାର ଦୁଇଶହ କୋଟିର ଟ୍ୟାକ୍ସ ଗ୍ରାହକଙ୍କୁ ବୟାଳିଶ ହଜାର ଜରିମାନା ଦେବ ଇ କମର୍ସ କମ୍ପାନୀ ଫ୍ଲିପ୍କାର୍ଟ ଟଙ୍କା ପଇଠ ପରେ ବି ଡେଲିଭରି ହୋଇନଥିଲା ମୋବାଇଲ ଦୁଇ ହଜାର କୋଡ଼ିଏ ଅଗଷ୍ଟ ମାସ ପରେ ପ୍ରଥମ ଥର ଛପନ ହଜାର ପାର କଲା ସୁନାମୂଲ୍ୟ ରୂପା ବି ବଢ଼ିଲା ସେୟାର ବଜାର ହ୍ରାସ ସେନ୍ସେକ୍ସ ସୂଚକଙ୍କ ଛଅଶହ ସଇଁତିରିଶ ପଏଣ୍ଟ ହ୍ରାସ ନିପ୍ଟି ବି ରେଡ୍ ମାର୍କରେ ବନ୍ଦ ବୈଜ୍ଞାନିକଙ୍କ କମାଲ ହୃଦ୍ରୋଗ ଚିକିତ୍ସାରେ ଉଦ୍ଭାବନ କଲେ ନୂଆ ଟେକ୍ନିକ୍ ଫେବୃଆରୀରେ ପୃଥିବୀରେ ଅତି ନିକଟ ଦେଇଯିବ ବିଶାଳମୟ ଧୂମକେତୁ ଛାତ ଉପରେ ଖାଲି ଆଖିରୁ ବି ଦେଖିପାରିବେ ଜାମ୍ମୁ କାଶ୍ମୀରରେ ଦୁଇ ଜିଲ୍ଲାରେ ନିୟୋଜିତ ହେବ ଅଠରଶହ ଅତିରିକ୍ତ ଯବାନ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ବି ସିସିଆଇର ବଡ଼ ଘୋଷଣା ରିଷଭ ପନ୍ତଙ୍କ ଚିକିତ୍ସା ମୁମ୍ବାଇରେ ହେବ ସମସ୍ତ ଖର୍ଚ୍ଚ ବି ସିସିଆଇ ବହନ କରିବ